ଜୀବନରେ ଯଦି ଏଇ 5ଟି କଥା ଆପଣ ସବୁବେଳେ ପାଳିବେ ନା, ତାହେଲେ ଆପଣଙ୍କ ଜୀବନର ଗତିପଥ ବଦଳିଯିବ। ନମ୍ବର 1, ଯେତେବେଳେ ପର୍ଯ୍ୟନ୍ତ ଆପଣ ସଫଳ ହେଇନାହାନ୍ତି, ସେତେବେଳେ ପର୍ଯ୍ୟନ୍ତ ଆପଣ ନିଜର ପ୍ଲାନିଂ କଥା କାହାକୁ ବି ସେୟାର କରନ୍ତୁ ନାହିଁ। ଦ୍ୱିତୀୟ ନମ୍ବର ହେଉଛି, ଯେତେବେଳେ ବି ଆପଣଙ୍କ ଜୀବନରେ ଦୁଃଖ ଆସିଛି, କଷ୍ଟର ସମୟ ଆସିଛି, ବୁଝି ନିଅନ୍ତୁ ସମୟ ଆପଣଙ୍କୁ କିଛି ଗୋଟେ ନୂଆ ଶିକ୍ଷା ଦେବାକୁ ଯାଉଛି। 3 ନମ୍ବର ହେଉଛି, ଯେତେବେଳେ ପର୍ଯ୍ୟନ୍ତ ଆପଣ ସଫଳ ହେଇନାହାନ୍ତି, ଆପଣଙ୍କ କାହାଣୀକୁ କେହି ପଢ଼ିବେ ନାହିଁ କି ଆପଣଙ୍କୁ କେହି ଚିହ୍ନିବେ ନାହିଁ। ଆଉ 4 ନମ୍ବର କଥା ହେଲା, ଆପଣଙ୍କୁ କେହି ଭଲ ପାଉ କି ନ ପାଉ, ପ୍ରଥମେ ଆପଣ ନିଜକୁ ଭଲ ପାଇବା ଶିଖନ୍ତୁ, ଦେଖିବେ ସବୁ ଠିକ୍ଠାକ୍ ହେଇଯିବ। 5 ନମ୍ବର କଥା ହେଲା, ସଫଳତାର ରାସ୍ତା କେବେ ବି ସହଜ ହୋଇପାରେ ନାହିଁ। ସଫଳତା ପାଇବା ପାଇଁ ଆପଣଙ୍କୁ କଷ୍ଟ ଦୁର୍ଗମ ରାସ୍ତା ଦେଇ ଗତି କରିବାକୁ ପଡ଼ିବ, ତାହେଲେ ଯାଇ ଆପଣ ସଫଳତା ଶୀର୍ଷରେ ପହଞ୍ଚି ପାରିବେ। ତେଣୁ ସମସ୍ତେ ଏଇ 5ଟି କଥାକୁ କାର୍ଯ୍ୟକାରୀ କରନ୍ତୁ ନା, ଦେଖିବେ ଆପଣଙ୍କ ଜୀବନ ଗତିପଥ ବଦଳିଯିବ।